ନମସ୍କାର, ମୁଁ ପ୍ରଶାନ୍ତ, ପିକେ କ୍ରିଏସନ୍ ଯାଜପୁର ଚ୍ୟାନେଲ୍ ତରଫରୁ ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ସ୍ୱାଗତ ଜଣାଉଛି। ମୋର ଏହି ଚ୍ୟାନେଲ୍ ମାଧ୍ୟମରେ ଶ୍ରୀମଦ୍ ଭଗବତ ଗୀତାର ଗୋଟିଏ ଲେଖାଏଁ ଶ୍ଲୋକ ଓ ତା'ର ସମ୍ପୂର୍ଣ୍ଣ ବ୍ୟାଖ୍ୟା ସହିତ ଆପଣମାନଙ୍କ ନିକଟରେ ପହଞ୍ଚାଇବା ମୋର ଏକ ପ୍ରୟାସ। ପୂର୍ବ ଅଧ୍ୟାୟରେ ଶୁଣିଥିଲେ ଦୁର୍ଯ୍ୟୋଧନ କିପରି ପାଣ୍ଡବମାନଙ୍କ ସେନାକୁ ଗୁରୁ ଦ୍ରୋଣଙ୍କ ନିକଟରେ ପରିଚିତ କରାଇ ଗୁରୁଙ୍କ ମନରେ ରାଗ ସୃଷ୍ଟି କରାଇବାକୁ ଚେଷ୍ଟା କରୁଥିଲେ। ଆଉ ଆଜିର ଅଧ୍ୟାୟରେ ଦୁର୍ଯ୍ୟୋଧନ ଆଗକୁ କ'ଣ କହିଛନ୍ତି, ଆସନ୍ତୁ ଦେଖିବା। ଶ୍ରୀମଦ୍ ଭଗବତ ଗୀତାର ସପ୍ତମ ଶ୍ଲୋକ। ଅସ୍ମାକଂ ତୁ ବିଶିଷ୍ଟା ଯେ ତାନ୍ନିବୋଧ ଦ୍ୱିଜୋତ୍ତମ, ନାୟକା ମମ ସୈନ୍ୟସ୍ୟ ସଂଜ୍ଞାର୍ଥ ତାନବ ପ୍ରିମିତେ। ଶ୍ଲୋକର ଶବ୍ଦାର୍ଥ: ଦ୍ୱିଜୋତ୍ତମର ଅର୍ଥ ହେ ବ୍ରାହ୍ମଣ ଶ୍ରେଷ୍ଠ, ଅସ୍ମାକମ୍ ର ଅର୍ଥ ଆମ ପକ୍ଷରେ, ତୁର ଅର୍ଥ ବି, ଯେର ଅର୍ଥ ଯେଉଁ, ବିଶିଷ୍ଟର ଅର୍ଥ ପ୍ରଧାନ। ଏଠି ପ୍ରଧାନ ଅର୍ଥ ଯୋଦ୍ଧାମାନେ, ସନ୍ତି, ସନ୍ତିର ଅର୍ଥ ଅଛନ୍ତି, ତାନର ଅର୍ଥ ସେମାନଙ୍କୁ, ନିବୋଧ, ନିବୋଧର ଅର୍ଥ ଆପଣ ଜାଣି ନିଅନ୍ତୁ, ଏର ଅର୍ଥ ଆପଣଙ୍କ, ସଂଜ୍ଞାର୍ଥମ ଅର୍ଥ ଜାଣିବା ପାଇଁ, ମମର ଅର୍ଥ ମୋର, ସୈନ୍ୟସ୍ୟ ଅର୍ଥ ସେନାର, ନାୟକାର ଅର୍ଥ ଯେଉଁ, ବବ୍ରିମ ଅର୍ଥ କହୁଛି। ଶ୍ଲୋକର ସମ୍ପୂର୍ଣ୍ଣ ଅର୍ଥ: ଏ ବ୍ରାହ୍ମଣ ଶ୍ରେଷ୍ଠ, ଆମ ପକ୍ଷରେ ବି ଯେଉଁ ପ୍ରଧାନ ଯୋଦ୍ଧା ଅଛନ୍ତି, ସେମାନଙ୍କୁ ମଧ୍ୟ ଆପଣ ଜାଣି ନିଅନ୍ତୁ। ମୋ ସେନାରେ ଯେଉଁ ମାନେ ସେନାପତି ଅଛନ୍ତି, ଆପଣଙ୍କ ଜାଣିବା ନିମନ୍ତେ ସେମାନଙ୍କ ନାମ କହୁଛି। ବ୍ୟାଖ୍ୟା: ଦୁର୍ଯ୍ୟୋଧନ ଦ୍ରୋଣାଚାର୍ଯ୍ୟଙ୍କୁ କହୁଛନ୍ତି ଯେ ହେ ଦ୍ୱିଜଶ୍ରେଷ୍ଠ ବା ବ୍ରାହ୍ମଣ ଶ୍ରେଷ୍ଠ, ପାଣ୍ଡବମାନଙ୍କ ଠାରେ ଯେପରି ମହାରଥୀମାନେ ଅଛନ୍ତି, ସେହିପରି ଆମ ପକ୍ଷରେ ମଧ୍ୟ ମହାରଥୀ ଅଛନ୍ତି। ତାଙ୍କ ମହାରଥୀଙ୍କ ଠାରୁ କମ୍ ବିଶେଷତ୍ୱ ଥିବା ମହାରଥୀ ନାହାନ୍ତି, ଆମର ନାହାନ୍ତି। ଆମ ପକ୍ଷରେ ମହାରଥୀମାନେ ବହୁତ ବୁଦ୍ଧିମାନ ଓ ବଳଶାଳୀ ଅଟନ୍ତି। ପଶ୍ୟନ୍ତୁର ଅର୍ଥ ଦେଖନ୍ତୁ, କାରଣ ଗୁରୁ ଦ୍ରୋଣଙ୍କ ପଛପଟରେ ସୈନ୍ୟମାନେ ଠିଆ ହୋଇଥାନ୍ତି ଓ ସେନାପତିମାନେ ଥାନ୍ତି। ତେଣୁ ଗୁରୁ ଦ୍ରୋଣଙ୍କୁ ଦେଖିବା ଲାଗି ଏହି ପର୍ବ ପ୍ରୟୋଗ କରାଯାଇଛି। ଆପଣଙ୍କୁ ତାଙ୍କ ପ୍ରତି ଦୃଷ୍ଟିଗୋଚର ଆକର୍ଷଣ କରିବା ଲାଗି ସେମାନଙ୍କ ନାମ କହୁଛି। ସଂଜ୍ଞାର୍ଥମର ଅର୍ଥ ଆପଣ ବହୁତ ସେନାନାୟକ ଦେଖିଛନ୍ତି ଆଉ ଆମର ବହୁତ ମଧ୍ୟ ସେନାନାୟକ ଅଛନ୍ତି। ସେମାନଙ୍କ ନାମ ମୁଁ କେତେ ବା କହିବି? କେବଳ ଆପଣଙ୍କୁ ସେମାନଙ୍କ ସୂଚନା ଦେଉଛି। ପ୍ରାୟତଃ ଆପଣ ସେ ସମସ୍ତଙ୍କୁ ଜାଣିଛନ୍ତି। ଏହି ଶ୍ଲୋକରୁ ପୁରା ଜଣାପଡ଼ିଯାଉଛି ଯେ ଦୁର୍ଯ୍ୟୋଧନ କହିବାକୁ ଚାହୁଁଛନ୍ତି ଯେ ଆମର ସୈନ୍ୟମାନେ ବହୁତ ବୁଦ୍ଧିମାନ ଓ ବଳଶାଳୀ, ଆମର ବିଜୟ ସୁନିଶ୍ଚିତ। ତଥାପି ରାଜନୀତି ଦୃଷ୍ଟିରୁ ଶତ୍ରୁପକ୍ଷ ଯେତେ ଦୁର୍ବଳ ହେଉ ବା ନିଜ ପକ୍ଷ ଯେତେ ସବଳ ହେଉ, କିନ୍ତୁ କେବେ ବି ଶତ୍ରୁପକ୍ଷକୁ ହେୟ ଜ୍ଞାନ କରିବା ଉଚିତ ନୁହେଁ। ପାଣ୍ଡବମାନଙ୍କ ସେନାକୁ ଦେଖି ଦୁର୍ଯ୍ୟୋଧନଙ୍କ ମନରେ ବହୁତ ପ୍ରଭାବ ପଡ଼ିଲା ଓ ତାଙ୍କ ମନରେ ଭୟ ବି ଜାତ ହେଲା। କାରଣ ସଂଖ୍ୟାରେ ଯେତେ କମ୍ ହେଲେ କ'ଣ ହେବ, ପାଣ୍ଡବମାନଙ୍କ ପକ୍ଷରେ ସ୍ୱୟଂ ଭଗବାନ ଥିଲେ। ଯେଉଁ ପକ୍ଷରେ ଧର୍ମାତ୍ମା ଓ ସ୍ୱୟଂ ଭଗବାନ ଅଛନ୍ତି, ତାଙ୍କ ତାର ସମସ୍ତଙ୍କ ଉପରେ କ'ଣ ପ୍ରଭାବ ପଡ଼ିବ? ଅତ୍ୟନ୍ତ ପାପୀ ଉପରେ ତାର ଦୃଷ୍ଟି ପଡ଼ିଥାଏ। ଏହାର ଅର୍ଥ ଭଗବାନ ଓ ଧର୍ମ ଯେତେ ଭୌତିକ ଶକ୍ତି ହୋଇଥିଲେ ବି ତାହା ଅନିତ୍ୟ। ଏଥିଲାଗି ଦୁର୍ଯ୍ୟୋଧନଙ୍କ ଖୁବ୍ ପ୍ରଭାବ ପକାଇଥିଲା। ଗୁରୁ ଦ୍ରୋଣ ବୁଝାଇ କହୁଛନ୍ତି ଯେ ଆମ ପକ୍ଷରେ ଯେତେ ବିଶେଷତ୍ୱ ଅଛି, ପାଣ୍ଡବମାନଙ୍କ ପାଖରେ ସେସବୁ ନାହିଁ। ତେଣୁ ଆମେ ବହୁ ସହଜରେ ସେମାନଙ୍କ ଉପରେ ବିଜୟ ହାସଲ କରିପାରିବା। ଆଜିର ବିଷୟକୁ ମୁଁ ଏଇଠାରେ ରଖୁଛି। ପୁଣି ଦେଖା ହେବ ଆଉ ଏକ ଅଧ୍ୟାୟରେ। ଯଦି ଏଇଭଳି ଗୀତା ଜ୍ଞାନର ଦେଖିବାକୁ ଚାହୁଁଛନ୍ତି, ତାହେଲେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଅନ୍ ନୋଟିଫିକେସନ୍ ଦବାଇ ଦିଅନ୍ତୁ, ଯାହାଦ୍ୱାରା ମୋର ସମସ୍ତ ଭିଡ଼ିଓ ଆପଣମାନଙ୍କ ନିକଟରେ ସର୍ବପ୍ରଥମେ ପହଞ୍ଚି ପାରିବ। ରହୁଛି, ନମସ୍କାର। ଓମ୍ ନମୋ ଭଗବତେ ବାସୁଦେବାୟ।